नमस्कार अर्गस अपडेट को स्वागत करू छी मु निवेदिता बुलेटिन आरंभ करि बाले देखने बा कोन रहछि वर्तमान गुरुत्वपूर्ण हेडलाइंस परिवे डॉक्टर गुरुप्रसाद महापात्र देश को कोरोना छड़ाई नेला औचण सुजोग्य सुल्तान विमानबंदर भित्तिभूमि विकास होता बड़ भूमिका सुरट के कठिन बज्र परिचालन में मडेल को मिलता कोरोना युद्ध में हारीगले विजिलेंस डीजी कोलकाता आसवा पर कटक अभिमुखे पार्थिव शरीर जून आठ एक्मो कोलकाता को होते एयरलिफ्ट वियोग विशिष्ट व्यक्ति शोक प्रकाश आज राज्य में 3427 नुआ पॉजिटिव खोर्धार सर्वाधिक 553 केस पुणी 42 जीवन नेला भाइरस कोरोना जनित मृत्यु संख्या 3550 को वृद्धि अवनिया मंत्री समीर रंजन दास कोविड नियम भांगी अड़ुआ गणशिक्षा मंत्री ब्रिज उद्घाटन पर दलय कर्मी एकाठी थाना एतला कार्यानुषान दावी कला बीजेपी आरबारे फ्लाइंग सिख मिल्खा सिंह कोरोन 91 वर्ष बयस देहांत प्रधानमंत्री कहे हर जड़े महान खेला को एशियान गेम्स में चारिथर स्वर्ण पदक विजेता एवं छता रेनकोट पलिथिन केव अत्यावश्यक सामग्री कटका भितर व्यवसायी अनुमति देवा कोठिला दावी प्रश्न पचारे प्रसंग एड़ाऊ जाजपुर जिलापा वरिष्ठ प्रशासक डॉक्टर गुरुप्रसाद महापात्र देहांत से भारत सरकार शिल्प और आभ्यंतरण वाणिज्य विकास मंत्रालय सचिव गुजरात क्याडर आईएएस थे स्वर्गत महापात्र कोविड रे आक्रांत हुई तांकर देहांत होता सूचना मिलू तबे पूर्व श्री महापात्र एयरपोर्ट अथॉरिटी अध्यक्ष भाव काम करी सुनाम अर्जन करते विमानबंदर भित्तिभूमि विकास रे तथा मेट्रो सहर छाड़ी टायर टू और टायर थ्री सहर मानक विमान भित्तिभूमि विकास रे तांकर बड़ योगदान थिला तबे गुजरात क्याडर आईएएस भाव से सूरत म्युनिसिपल कमिश्नर भाव थे एही बयन शिल्पर पेंठस्थळी को आदर्श नगर परिचालनार केन्द्र बाबद प्रतिष्ठा करते तबे सूरत कठिन वज्र परिचालना एवं उत्तम भित्तिभूमि सहर को नुआ परिचय देते साबरमती रिफरपंच सहरांचल बस जोगाजोग विकास रे तांकर बड़ भूमिका थिला ओडिशार सुनामधन्य साहित्यिक महापात्र नीलमणि साहूंकर सुपुत्र थिले डॉक्टर गुरुप्रसाद तांकर वियोगरे शोकर छा खेली जाइछे सेभि कटक अभिमुखे आईपीएस देवाशीष पाणिग्राय पार्थिव शरीर कोलकातारु स्वतंत्र आंबुलांस जोगे कटक आसुच्छ मोर शरीर गतकाल राति कोलकातार एक घर हस्पिटाल चिकित्साधीन अवस्था मृत्यु होता कोविड आक्रांत हो चिकित्सित होते देवाशीष स्वास्थ्यावस्था गुरुतर होवारु एक्मो चिकित्सा कोलकाता एयरलिफ्ट कर जून आठ में कटक एक घर हस्पिटाल भुवनेश्वर को स्वतंत्र ग्रीन करिडर माध्यम स्थानांतर कर एयरलिफ्ट कर कोलकातारे चिकित्साधीन अवस्था देवाशीष देहांत होई छि 1991 मसीहार वरिष्ठ आईपीएस अफिसर देवाशीष पाणिग्राही 25 डिसेंबर 2016 रु विजिलेंस निर्देशक भावे अवस्थापित थिले 29 अगस्त 1965 रे देवाशीष जन्म वरिष्ठ आईपीएस अधिकारी से गल्पे साहित्य एकाडेमी पुरस्कार 2002 रे क्षुद्रगल्प संकल्प तथा कथित पुरस्कृत कर देवाशीष वियोग में बहु विशिष्ट व्यक्ति शोक व्यक्त कर श्रीजुक्त देवाशीष पाणिग्राही खाली जन दक्ष पुलिस अफिसर नथिले मु कहबी सी गोटे दरदी हृदय मनीष थिले जन सुसाहित्यिक भी थिले अफिसर हिसाब रे अनेक गुडे भल गुण थिला विभिन्न जिला विशेषकर उपकूलवर्ती जिला पुरी कटक भुवनेश्वर खोर्धार अति दक्षतार सहित सी कार्य संपादन कर व्यक्तिगत भाव में पारिवारिक संपर्क थिला मोर तेणुक मुझे बहुत मर्माहत दुखित ये घटना पर हमें केवल भगवान को प्रार्थना करवा सी परिवार वर्ग को किपरी ये प्रकार जो परिस्थित रे सहायक हूँ कौन कह बोली जो सड़ा विषय कौन कह
କେତେ ଭଦ୍ର କେତେ ନମ୍ର। ତା ସାଙ୍ଗମାନେ ସବୁ କହନ୍ତି ମିଷ୍ଟର ଏମ ଅକ୍ଷୟ ସତ୍ୟଦେବ କହନ୍ତି ଭାଇନା ଆପଣ ଆମ ପୋଲିସ ଲାଇନ୍ ଆସିଲେ ଠିକ୍ ହେଇଥାନ୍ତା, ଆପଣ ଡିପାର୍ଟମେଣ୍ଟକୁ ପୋଲିସ ଡିପାର୍ଟମେଣ୍ଟ ଦେବାଶିଷ ଆପଣଙ୍କ ଜାଗାରେ ଜଷ୍ଟିସ୍ ହେଇଥିଲେ ଭଲ ହେଇଥାନ୍ତା। କେବେ କାହାକୁ ବାଧା ଦେଲା ତାକୁ କେବେ କଥାବାର୍ତ୍ତା କରେ ନାହିଁ। ଆଉ ଏ ଗୋଟେ ଅପୂରଣୀୟ କ୍ଷତି, ଅଫିସର ତ ବହୁତ ଆସିବେ କିନ୍ତୁ ଜଣେ ହୃଦୟବାନ ବ୍ୟକ୍ତି ମିଳିବା ବହୁତ କଷ୍ଟ। ତେବେ କଟକ ଅଭିମୁଖେ ଆଇପିଏସ୍ ଦେବାଶିଷ ପାଣିଗ୍ରାହୀଙ୍କ ପାର୍ଥିବ ଶରୀର ବର୍ତ୍ତମାନ କୋଲକାତାରୁ ତାଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ କଟକ ଅଣାଯାଉଛି। ଏ ବାବଦରେ ଆଲୋଚନା କରିବା ବିଶ୍ୱଜିତ ଦାସ ଆମ କଟକ ପ୍ରତିନିଧି ଆମ ସହିତ ଯୋଡ଼େଇଛନ୍ତି। ବିଶ୍ୱଜିତ, କଟକ ଅଭିମୁଖେ ଆଇପିଏସ୍ ଦେବାଶିଷ ପାଣିଗ୍ରାହୀଙ୍କ ପାର୍ଥିବ ଶରୀର ଆସୁଛି, ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ଆସୁଛି? ନିଶ୍ଚିତ ଭାବେ ଦେଖନ୍ତୁ, ଦେବାଶିଷ ପାଣିଗ୍ରାହୀଙ୍କର ପାର୍ଥିବ ଶରୀର ଏବେ କଟକ ଅଭିମୁଖେ ଆସୁଛି ଯାହା କୁହାଯାଉଛି। କିଛି ସମୟ ପୂର୍ବରୁ ବାଲେଶ୍ୱରରୁ ବାହାରିଛନ୍ତି ଏବଂ ଏବେ ଯାହା କୁହାଯାଉଛି ଭଦ୍ରକ ପାଖାପାଖି ପହଞ୍ଚିଗଲାଣି। ପାଖାପାଖି ଦେଢ଼ ଘଣ୍ଟା ସମୟ ଲାଗିବ ଯାହା ରଖାଯାଇଛି ସମୟ। ଯେତେବେଳେ ଆସିବ ତାଙ୍କ ବାସଭବନରେ ପହଞ୍ଚିବେ, ନିଶ୍ଚିତ ଭାବରେ ତାଙ୍କ ଗାର୍ଡ଼ ଅଫ୍ ଅନର୍ ମଧ୍ୟ ଦିଆଯିବାକୁ କାର୍ଯ୍ୟକ୍ରମ ରହିଛି। ତା ସହିତ ଯେଉଁ ସତୀଚୋରା ଶ୍ମଶାନ ରହିଛି ସେଠାରେ ମଧ୍ୟ ତାଙ୍କର ପାର୍ଥିବ ଶରୀରକୁ ନିଆଯାଇ ଶେଷକୃତ୍ୟ କରାଯିବ ବୋଲି ସୂଚନା ରହିଛି। କିନ୍ତୁ ବଡ଼ କଥା ହେଉଛି, ଇଏ ହେଉଛି ତାଙ୍କ ବାସଭବନ ଦୃଶ୍ୟ। ଆପଣ ଦେଖିପାରୁଥିବେ ଯେଉଁ ବାସଭବନ ରହିଛି ସେଇଠାରେ ଆମେ ରହିଛୁ ଏବଂ ସେ ଦୃଶ୍ୟ ଆପଣ ଦେଖିପାରୁଥିବେ। ସମସ୍ତ ଆଇପିଏସ୍ ଅଫିସର ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚିଲେଣି। ଏଠାରେ ସିପି ମଧ୍ୟ କମିଶନର ପୁଲିସ ମୁଖ୍ୟ ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଅଛନ୍ତି ଏବଂ ଅନେକ ଆଇପିଏସ୍ ଅଫିସରମାନେ ମଧ୍ୟ ଅଛନ୍ତି। ଏବଂ ଯେହେତୁ ଆପଣ ଜାଣିଥିବେ 1991 ବ୍ୟାଚ୍ର ଯିଏ ରହିଥିଲେ ଦେବାଶିଷ ପାଣିଗ୍ରାହୀ, ସେ ଜଣେ ଭଲ ଉପନ୍ୟାସ ଲେଖକ ଏବଂ ଜଣେ ଭଲ ସାହିତ୍ୟିକ ବୋଲି କୁହାଯାଉଛି ଏବଂ ତାଙ୍କର ଅନେକ ବହି ରହିଛି। ଏବଂ ତା ସହିତ ଜଣେ ସେ ବରିଷ୍ଠ ପୋଲିସ ଅଧିକାରୀ ରହିଥିଲେ ଏବଂ ସେ ଜଣେ ମିଷ୍ଟିଭାଷୀ ରହିଥିଲେ। ତାଙ୍କୁ ନେଇକି ଯଦି କହିବା, ଅନେକ ଏପିଏସ୍ ଅଫିସର ଦୁଃଖ ପ୍ରକାଶ କରିଥିଲେ ଏବଂ ତାଙ୍କ ପରିବାରକୁ ସାନ୍ତ୍ୱନା ମଧ୍ୟ ଦେଇଛନ୍ତି। ନିଶ୍ଚିତ ଭାବରେ କହିପାରିବେ ଗୋଟେ ବଡ଼ ଦୁଃଖଦ ଘଟଣା ଏବଂ ଓଡ଼ିଶା ପୋଲିସ ଆଇପିଏସ୍ ଅଧିକାରୀମାନେ ନିଶ୍ଚିତ ଭାବରେ ଏକୁ ନେଇକି ଗୋଟେ ମହତ୍ତ୍ୱ ଅଛନ୍ତି। ଏବଂ ଯାହା ସୂଚନା ରହିଛି, ଆପଣ ଜାଣିଥିବେ କିଛି ସମୟ ପୂର୍ବରୁ ସତ୍ୟଜିତ ମହାନ୍ତି ଆଇପିଏସ୍ ଆସିଥିଲେ ଏବଂ ତା ସହିତ ଜଷ୍ଟିସ୍ ଆସିଥିଲେ ଏବଂ ତାଙ୍କ ଘର ପରିବାର ଲୋକ ସହିତ କଥା ହୋଇଛନ୍ତି। ଆପଣ ଜାଣିଥିବେ ଯେଉଁ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଉ କିଛି ସମୟର ଅପେକ୍ଷା ତାପରେ କୁହାଯାଉଛି ଘଣ୍ଟେ ଦେଢ଼ ଘଣ୍ଟା ସମୟ ରହିଛି ଏବଂ ବାସଭବନରେ ପହଞ୍ଚିବେ ଏବଂ ବାସଭବନରେ ପହଞ୍ଚିଲା ପରେ ଶେଷକୃତ୍ୟ କରାଯିବ। ତା ସହିତ ଗାର୍ଡ଼ ଅଫ୍ ଅନର୍ ମଧ୍ୟ ଦିଆଯିବ ଯାହା ପ୍ରୋଟୋକଲ୍ ରହିଛି। ଆପଣ ଜାଣିଥିବେ ଯେହେତୁ କୋଭିଡ଼ରେ ସେ ଆକ୍ରାନ୍ତ ହୋଇକି ଚିକିତ୍ସା ହେଉଥିଲେ କୋଲକାତାର ଏକ ମେଡ଼ିକାଲ ସୁପର ସ୍ପେଶାଲିଟି ହସ୍ପିଟାଲରେ ଇକ୍ମୋ ଚିକିତ୍ସା ଦିଆଯାଉଥିଲା ଏବଂ ସେତେବେଳେ ଇକ୍ମୋ ଚିକିତ୍ସା ଦିଆଯାଉଥିଲା ସେତେବେଳେ ସେ ଗୁରୁତର ହୋଇଥିଲେ ଏବଂ ଆପଣ ଜାଣିଥିବେ ସେ କୋଭିଡ଼ରେ ପ୍ରଥମେ ଆକ୍ରାନ୍ତ ହୋଇଥିଲେ। 15 ତାରିଖରେ ଗତ ମାସ 15 ତାରିଖ କୋଭିଡ଼ ଆକ୍ରାନ୍ତ ହୋଇଥିଲେ। ତାପରେ 28 ତାରିଖ ଦିନ ସେ ଅଶ୍ୱିନୀ ମେଡ଼ିକାଲରେ ଚିକିତ୍ସା ହେଉଥିଲେ। ତାପରେ ଫୁସ୍ଫୁସ୍ ଜନିତ ସଂକ୍ରମିତ ଯେତେବେଳେ ଧୀରେ ଧୀରେ ବୃଦ୍ଧି ପାଇଲା ଏବଂ ତାଙ୍କୁ ଇକ୍ମୋ ଚିକିତ୍ସାର ଆବଶ୍ୟକ ପଡ଼ିଲା, ସେତେବେଳେ ତାଙ୍କୁ ଏୟାରଲିଫ୍ଟ କରାଗଲା କଲିକତାକୁ। ଏବଂ ଆପଣ ଜାଣିଥିବେ କଲିକତାରେ ପାଖାପାଖି 7 ତାରିଖରୁ ରହିଥିଲେ ଏବଂ ଯାହା କୁହାଯାଉଛି ଗତକାଲି ରାତିରେ 10:15 ତାଙ୍କର ସ୍ୱାସ୍ଥ୍ୟ ଯାହା ରହିଥିଲା ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ସୂଚନା ରହିଥିଲା। ଏବଂ ଯେତେବେଳେ ଆପଣ ଜାଣିଥିବେ ଯେତେବେଳେ ଚିକିତ୍ସା କରାଯାଉଥିଲା, ଇକ୍ମୋ ଚିକିତ୍ସା ଗୋଟେ ସଞ୍ଜୀବନୀ ଥିଲା କି ଇକ୍ମୋ ଚିକିତ୍ସାରେ ଭଲ ହୋଇକି ଫେରି ଆସିବେ, କିନ୍ତୁ ସେଭଳି ଉନ୍ନତି ଘଟୁନଥିଲା ତାଙ୍କ ଚିକିତ୍ସାରେ। ଏବଂ ଯେଉଁଦିନଠୁ ଯାଇଥିଲେ ଡକ୍ଟର ପାଣିଗ୍ରାହୀ ସେବେଠାରୁ ସ୍ୱାସ୍ଥ୍ୟ ଅବସ୍ଥା ଯାହା ଗୁରୁତର ଥିଲା ସେହି ଗୁରୁତର ଅବସ୍ଥା ରହିଥିଲେ, ସେଭଳି କୌଣସି ଉନ୍ନତି ଘଟୁନଥିଲା ସ୍ୱାସ୍ଥ୍ୟ ଅବସ୍ଥାରେ। ତାକୁ ନେଇକି ଯଦି କହିବା ସମସ୍ତେ ଚିନ୍ତିତ ଥିଲେ ଏବଂ ବାରମ୍ବାର ତାଙ୍କ ଡକ୍ଟରମାନଙ୍କ ସହିତ ଆଲୋଚନା କରୁଥିଲେ ତାଙ୍କର ପରିବାର ଲୋକ ଏବଂ କୁହାଯାଉଥିଲା ସେଭଳି ଉନ୍ନତି ଘଟୁନଥିଲା, ଇକ୍ମୋ ଚିକିତ୍ସା ଦ୍ୱାରା ସଫଳ ହୋଇପାରିଲା ନାହିଁ ଏବଂ ତାଙ୍କର ଗତକାଲି ରାତିରେ ମୃତ୍ୟୁ ଘଟିଛି। ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି ଯେତେବେଳେ ତାଙ୍କର ବାସଭବନରେ ତାଙ୍କ ପାର୍ଥିବ ଶରୀର ପହଞ୍ଚିବ। ଏଠାରେ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ଶ୍ରଦ୍ଧାଞ୍ଜଳି ଦେବେ ଏବଂ ନିଜେ ସିପି ମଧ୍ୟ ଉପସ୍ଥିତ ଅଛନ୍ତି, ଅନେକ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେଠାରେ ତାଙ୍କର ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି। ଯେଉଁ ବାସଭବନ ସାମ୍ନାରେ ରଖାଯାଇଛି ତାଙ୍କର ଫଟୋଚିତ୍ର, ସେଠାରେ ଅନେକ ବରିଷ୍ଠ ଆଇପିଏସ୍ ଅଫିସର ଆସୁଛନ୍ତି ଏବଂ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ତା ସହିତ ଯେହେତୁ କୋଭିଡ଼୍ର ପ୍ରୋଟୋକଲ୍ ରହିଛି, ତାଙ୍କୁ ହୁଏତ ସତୀ ଚୌରାରେ ତାଙ୍କର ଶେଷକୃତ୍ୟ କରାଯିବ ବୋଲି ସୂଚନା ରହିଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଗାର୍ଡ଼ ଅଫ୍ ଅନର୍ ମଧ୍ୟ ଦିଆଯିବ ଯେହେତୁ ସେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଥିଲେ। ଆପଣ ଜାଣିଥିବେ ଭିଜିଲାଣ୍ଟ ଡିଜି ଭାବରେ ସେ ଅନେକ ଦିନ ହେଲା କାମ କରୁଥିଲେ, ଅନେକ ତାଙ୍କର ନାଁ ରହିଛି, ଅନେକ ଯାହା କୁହାଯାଉଛି କି ଆପଣ ଜାଣିଥିବେ କଟକ, ପୁରୀ ଏବଂ ମୟୂରଭଞ୍ଜ ଭଳି ଜାଗାରେ ସିଏ ମଧ୍ୟ ଅଫିସର ଭାବେ କାମ କରିସାରିଛନ୍ତି, ଏସ୍ପି ଭାବରେ କାମ କରିସାରିଛନ୍ତି। ତା ସହିତ ସେ ଜଣେ ଉପନ୍ୟାସିକ ସାହିତ୍ୟିକ ଭାବରେ ମଧ୍ୟ ଜଣାଶୁଣା। ଆପଣ ଜାଣିଥିବେ ଅନେକ ସାହିତ୍ୟିକମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ସେ ମଧ୍ୟ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଏବଂ ଯେହେତୁ ସେ ଜଣେ ମିଷ୍ଟଭାଷୀ ଏବଂ ସେ ଜଣେ ବରିଷ୍ଠ ପୋଲିସ ଅଧିକାରୀ, ସମସ୍ତେ ତାଙ୍କୁ ମଧ୍ୟ ମନେ ପକାଉଛନ୍ତି ଆଜି ଦିନରେ।
ଦେଖିଛନ୍ତି ତାଙ୍କୁ ସମସ୍ତେ ମନେ ପକାଉଛନ୍ତି ଏବଂ ଆମେ ମଧ୍ୟ ତାଙ୍କ ପରିବାରକୁ ଧୈର୍ଯ୍ୟ ଏବଂ ସାହସ ଦିଅନ୍ତୁ ଭଗବାନ ଏତିକି ପ୍ରାର୍ଥନା କରିବା। ବିଶ୍ୱଜିତ ଧନ୍ୟବାଦ, ଆପଣ ଆମକୁ ତମାମ ସୂଚନା ଦେଉଥିଲେ, ଆପଣ ମଧ୍ୟ ସେଠାରେ ଥାଆନ୍ତୁ, ଆମେ ମଧ୍ୟ ତାଙ୍କୁ ଦର୍ଶନ କରିବା ଯେ ଶେଷ ଦର୍ଶନ ଯେହେତୁ ସମସ୍ତଙ୍କର ଅପେକ୍ଷା ରହିଛି ତାଙ୍କୁ ସେଠାକୁ ଅଣାଯିବ, ପରିବାର ଲୋକଙ୍କ ନିକଟକୁ ଅଣାଯିବ ଏବଂ ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର୍ ଦିଆଯିବ। ପରବର୍ତ୍ତୀ ସମୟରେ ସତୀ ଚୌଡ଼ରେ ତାଙ୍କ ଶେଷକୃତ୍ୟ ମଧ୍ୟ ସମ୍ପନ୍ନ କରାଯିବ। ପରବର୍ତ୍ତୀ ସମୟରେ ଆମେ ସ୍ୱର ପ୍ରତିନିଧି ସଞ୍ଜୟ ମାଲିକଙ୍କ ସହିତ ଯୋଡ଼ି ହେବୁ, କିନ୍ତୁ ଏହି ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ, ପୁଣି ଥରେ ଫେରିବା ସେହି ଦୁଃଖଦ ଖବରକୁ ଯେଉଁଠିକି କଟକ ଅଭିମୁଖୀ ଆଇପିଏସ୍ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ପାର୍ଥିବ ଶରୀର ବର୍ତ୍ତମାନ ଆସୁଛି। ତେବେ ଏ ବାବଦରେ ବିଶ୍ୱଜିତ ଆମ ସହିତ କଟକ ପ୍ରତିନିଧି ଯୋଡ଼ି ହୋଇଥିଲେ, ଯାହା କହୁଥିଲେ ଯେ ସମସ୍ତଙ୍କ ଅପେକ୍ଷା ରହିଛି ତାଙ୍କ ପାର୍ଥିବ ଶରୀର କେତେବେଳେ ଆସିବ, ତାଙ୍କୁ ଶେଷ ଦର୍ଶନ କରିବେ ପରିବାର ଲୋକେ ଏବଂ ବିଶିଷ୍ଟ ଆଇପିଏସ୍ ଅଧିକାରୀ ଏବଂ ପୁଲିସ କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ଗାର୍ଡ ଅଫ୍ ଅନର୍ ଦିଆଯିବ, କିନ୍ତୁ ତାଙ୍କ ମରଶରୀର ବାଲେଶ୍ୱର ଦେଇ ମଧ୍ୟ ଆସୁଛି, ତେଣୁ ବାଲେଶ୍ୱର ନେଇ ଚାଲୁଛୁ ସ୍ୱରରୁ ଆମ ପ୍ରତିନିଧି ସଞ୍ଜୟ ମାଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ସମସ୍ତଙ୍କ ଅପେକ୍ଷା ରହିଛି କଟକରେ, ସମସ୍ତେ ଅପେକ୍ଷା କରୁଛନ୍ତି କେବେ ଆସିବ ଦେବାଶିଷ ପାଣିଗ୍ରାହୀଙ୍କ ମରଶରୀର, ସମସ୍ତେ ଅନ୍ତିମ ଦର୍ଶନ କରିବେ, ଗାର୍ଡ ଅଫ୍ ଅନର୍ ମଧ୍ୟ ଦିଆଯିବ। ବର୍ତ୍ତମାନ ବାଲେଶ୍ୱରରୁ ତାଙ୍କ ପାର୍ଥିବ ଶରୀର ବାହାରିସାରିଲାଣି କି ନାହିଁ? ଯେଉଁ ଭିଜିଲାନ୍ସ ନିର୍ଦ୍ଦେଶକ ଥିଲେ ଦେବାଶିଷ ପାଣିଗ୍ରାହୀ ଥିଲେ, ତାଙ୍କର ଗତକାଲି ଯେଉଁଭଳିଆ ଚିକିତ୍ସାଧୀନ ଅବସ୍ଥାରେ କଲିକତାରେ ଏକ ଘରୋଇ ଡାକ୍ତରଖାନାରେ ମୃତ୍ୟୁବରଣ କରିଥିଲେ ଏବଂ ତାହାପରେ ଗତକାଲି ରାତିରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ, ଏକ ଘରୋଇ ଆମ୍ବୁଲାନ୍ସ ଯୋଗେ ତାଙ୍କ ଯେଉଁ କଟକ ଅଭିମୁଖେ ବାହାରିଥିଲା। ତେବେ ଆଜି ସକାଳେ ପାଖାପାଖି 9:30 ସମୟରେ ବାଲେଶ୍ୱରରେ ପହଞ୍ଚିଥିଲା ଏବଂ ବାଲେଶ୍ୱରର ଯେଉଁ ବିଶିଷ୍ଟ ଅଧିକାରୀମାନେ ରହିଛନ୍ତି, ଭିଜିଲାନ୍ସ କାର୍ଯ୍ୟାଳୟର ବିଶିଷ୍ଟ ଅଧିକାରୀମାନେ ରହିଛନ୍ତି, ତାଙ୍କ ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ ଦୁଃଖ ପ୍ରକାଶ ମଧ୍ୟ କରିଥିଲେ ଏବଂ ପାଖାପାଖି 9:15 ପାଖାପାଖି ଏଠି ବାଲେଶ୍ୱରରେ ରହିଥିଲା ଏବଂ ବିଭିନ୍ନ ଯେଉଁ ସ୍ଥାନୀୟ ବାସିନ୍ଦା କତୁରୁ ଆରମ୍ଭ କରି ବିଭିନ୍ନ ଅଧିକାରୀମାନେ ତାଙ୍କୁ ତାଙ୍କ ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପରେ ଏଠୁ ବାଲେଶ୍ୱରରୁ ବାହାରିଥିଲା। ତେବେ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, କଟକ ପାଖାପାଖି ପହଞ୍ଚି ସାରିଲାଣି ଏବଂ ଆଉ କିଛି ସମୟ ମଧ୍ୟରେ କଟକରେ ପାଖାପାଖି ପହଞ୍ଚିଯିବ ତାଙ୍କ ପାର୍ଥିବ ଶରୀର। ତେବେ ଏ ଘଟଣାକୁ ନେଇ କେବଳ ବାଲେଶ୍ୱର କଥା ନୁହଁ, ତାଙ୍କ ଜନ୍ମମାଟି ତଥା ସାରା ରାଜ୍ୟରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ଯେଉଁ କଥା କୁହାଯାଉଛି କି ବର୍ତ୍ତମାନ ସ୍ଥାନୀୟ ଲୋକେ ଏବଂ ଏଇ ଯେଉଁ ବାଲେଶ୍ୱର ଅଞ୍ଚଳର କିଛି ବାସିନ୍ଦା, ଏମାନେ ମଧ୍ୟ ତାଙ୍କୁ ଦେଖା କରିଥିଲେ ଏବଂ ତାଙ୍କୁ ଭକ୍ତିଭୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ନିବେଦିତା, ତେବେ ସଞ୍ଜୟ, ଯଦି କହିବା ଯେ ତାଙ୍କର ତାଙ୍କ ଚାକିରି କ୍ଷେତ୍ରରେ ତାଙ୍କର ବେଶ ଅବଦାନ ରହିଛି, ତାଙ୍କୁ ଅନେକ ଲୋକ ଭଲ ପାଆନ୍ତି, ସେ ମିଷ୍ଟବାସୀ ଥିଲେ, ତେବେ ତାଙ୍କ ପୈତୃକ ମାଟିକୁ ଯେତେବେଳେ ସେ ଯାଇଥିଲେ ସେଠାକାର ଲୋକଙ୍କ ପ୍ରତିକ୍ରିୟା କ'ଣ, କେମିତି ସ୍ୱଭାବର ଥିଲେ? ଦେଖନ୍ତୁ, ନିଶ୍ଚୟ ଭାବେ ଇଏ ଗୋଟିଏ ଦୁଃଖଦ ଘଟଣା, କାରଣ ବର୍ତ୍ତମାନ ମହାମାରୀ ଯେଉଁଭଳି ଭାବରେ ତା'ର ପ୍ରକୋପ ଜାରି ରଖିଛି ଆଉ ଏଭଳି ଘଟଣା ଏଇଭଳି ସମୟରେ ସେ ବିଭିନ୍ନ ଯେଉଁ ପଦାଧିକାରୀମାନଙ୍କର ଆପଣ ଶୁଣିବାକୁ ପାଉଥିବେ ବିଭିନ୍ନ ସମୟରେ ସେମାନଙ୍କର ପ୍ରାଣହାନି ଘଟୁଛି। ତେବେ ଏଇ ଯେଉଁ ଥିଲେ, ଏଇ ଯେଉଁ ଦେବାଶିଷ ପାଣିଗ୍ରାହୀ ଥିଲେ ଭିଜିଲାନ୍ସ ନିର୍ଦ୍ଦେଶକ, ଏମାନଙ୍କର ମଧ୍ୟ ଅନେକ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେହେତୁ ସେ ଏକ ଉଚ୍ଚ ପଦସ୍ଥ ଅଧିକାରୀ ଥିଲେ, ତେବେ ଅନେକ ସ୍ଥାନରେ ଏମାନଙ୍କର ଶୁଭେଚ୍ଛୁମାନେ ରହିଛନ୍ତି ଏବଂ ଏ ଘଟଣାକୁ ଶୁଣି ଗତକାଲି ଯେଉଁଭଳି ଭାବରେ ଏ ଘଟଣା ସାମ୍ନାକୁ ଆସିଥିଲା, ତେବେ ସାରା ରାଜ୍ୟରେ ତାଙ୍କୁ ଦୁଃଖ ପ୍ରକାଶ କରିଥିଲେ। ତେବେ ଏ ଘଟଣାକୁ ନେଇ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଭିଜିଲାନ୍ସ ଅଧିକାରୀ ତାଙ୍କର ଯେଉଁ କେତେକ ଶୁଭେଚ୍ଛୁମାନେ ରହିଛନ୍ତି ଏବଂ ତାଙ୍କର ଆତ୍ମୀୟ ସ୍ୱଜନମାନେ ରହିଛନ୍ତି, ସେମାନେ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ, ଯାହାକୁ ନେଇ ଯେତେବେଳେ ତାଙ୍କ ପାର୍ଥିବ ଶରୀର ଆସି ବାଲେଶ୍ୱରରେ ପହଞ୍ଚିଥିଲା, ବାମ୍ପଦା ସ୍ଥିତ ଯେଉଁ ଭିଜିଲାନ୍ସ ଅଧିକାରୀ କାର୍ଯ୍ୟାଳୟ ଅଛି ସେଠାରେ ପହଞ୍ଚିଥିଲା ଏବଂ ଆପଣ ଦେଖିପାରୁଥିବେ ଏଇ ଯେଉଁ ଚିତ୍ର ଯାହା ଆମ ପାଖରେ ହସ୍ତଗତ ହୋଇଛି, ବିଭିନ୍ନ ଯେଉଁ ବିଭିନ୍ନ ଅଧିକାରୀମାନେ ରହିଛନ୍ତି ବିଭିନ୍ନ କାର୍ଯ୍ୟାଳୟରୁ ବିଭିନ୍ନ ଅଧିକାରୀମାନେ ତାଙ୍କୁ ଦେଖିବା ତାଙ୍କର ଶେଷ ଦର୍ଶନ ପାଇଁ, ତାଙ୍କ ପାର୍ଥିବ ଶରୀରର ଶେଷ ଦର୍ଶନ ପାଇଁ ଧାଇଁ ଆସିଥିଲେ ଏବଂ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏବଂ ଆମେ ଯଦି କହିବା ତାଙ୍କ ଜନ୍ମମାଟି କଥା, ଯେତେବେଳେ ତାଙ୍କ ଜନ୍ମମାଟିରେ ଏ ଖବର ଯେତେବେଳେ ସେମାନେ ଶୁଣିବାକୁ ପାଇଥିଲେ, ସେଠି ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା ଏବଂ ଯାହା ବର୍ତ୍ତମାନ ସୂଚନା ରହିଛି, କଟକ ଅଭିମୁଖେ ବାହାରି ସାରିଲାଣି, କଟକ ଅଭିମୁଖେ ପାଖାପାଖି ଆଉ ସାରିଲାଣି, ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ଦେବାଶିଷ ପାଣିଗ୍ରାହୀଙ୍କ ମରଶରୀର ଯାଇ ପହଞ୍ଚିବ, ସେଠାରେ ସମସ୍ତେ ଅପେକ୍ଷା କରିଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ, ଗାର୍ଡ ଅଫ୍ ଅନର୍ ଦିଆଯିବ ଏବଂ ସତୀ ଚୌରା ନିକଟରେ, ଅର୍ଥାତ୍ ସତୀ ଚୌରାରେ ଆମ ପ୍ରତିନିଧି ବିଶ୍ୱଜିତ ମଧ୍ୟ
କହୁଥିଲେ ଯେ ସେଠାରେ ହିଁ ତାଙ୍କର ଶେଷକୃତ ସମ୍ପନ୍ନ କରାଯିବ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ମାଲିକ ଆମ ସୋର ପ୍ରତିନିଧି ଏ ବାବଦରେ ଆମ ସହିତ ଆଲୋଚନା କରୁଥିଲେ। ଆସିବା ପରବର୍ତ୍ତୀ ଖବରକୁ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେବାଶିଷ ଜଣେ ଅଭିଜ୍ଞ ଦକ୍ଷ ପୁଲିସ ପ୍ରଶାସକ ଏବଂ ଜଣେ ପ୍ରବୀଣ ଲେଖକ ଥିଲେ ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ନବୀନ ପଟ୍ଟନାୟକ। ସେପରି ଦେବାଶିଷ ପାଣିଗ୍ରାହୀଙ୍କ ବିୟୋଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ବ୍ୟକ୍ତ କରିଛନ୍ତି। ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ସେ ଦକ୍ଷତାର ସହ ଓଡ଼ିଶାର ସେବା କରିଛନ୍ତି। ଏ ଦୁଃଖଦ ମୁହୂର୍ତ୍ତରେ ତାଙ୍କ ଶୋକ ସନ୍ତପ୍ତ ପରିବାର ପ୍ରତି ଗଭୀର ସମବେଦନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ ଆସିବା କରୋନା ସମ୍ପର୍କିତ ଖବରକୁ। ରାଜ୍ୟରେ 24 ଘଣ୍ଟାରେ 3,427 ନୂଆ ପଜିଟିଭ୍। ସେବେଳେ କରୋନା ଜନିତ ମୃତ୍ୟୁ ଉପରେ ଲାଗୁନି ବ୍ରେକ୍, ପୁଣି 42 ଜୀବନ ନେଇଛି ଭାଇରସ। 42 ଜଣ ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 6 ଜଣ ରହିଛନ୍ତି। ସେପରି କଟକ, ଝାରସୁଗୁଡ଼ା, ପୁରୀ ଓ ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ ଲେଖାଏଁ ରହିଛନ୍ତି। ଗତ 24 ଘଣ୍ଟାରେ ପୁଣି ଖୋର୍ଦ୍ଧାରୁ ସର୍ବାଧିକ 513, କଟକରୁ 396, ଯାଜପୁରରୁ 285, ବାଲେଶ୍ୱରରୁ 261 ପଜିଟିଭ୍ ରହିଛନ୍ତି। ଦେଶରେ କମିବାରେ ଲାଗୁଛି କରୋନା ସଂକ୍ରମଣ, ଏହା ସହ ମୃତ୍ୟୁ ସଂଖ୍ୟା ବି ହ୍ରାସ ପାଉଛି। ଗତ 24 ଘଣ୍ଟାରେ ଦେଶରେ 60,753 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,98,23,546 ପହଞ୍ଚିଛି। ଏହା ସହ ଗତ 24 ଘଣ୍ଟାରେ କରୋନାରେ ପ୍ରାଣ ହରାଇଛନ୍ତି 1,647 ଜଣ। ଏହାକୁ ମିଶାଇ ଦେଶରେ ମୋଟ ମୃତକଙ୍କ ସଂଖ୍ୟା 385,137 ପହଞ୍ଚିଛି। ସେହିପରି ଗତ 24 ଘଣ୍ଟାରେ କରୋନାରୁ ସୁସ୍ଥ ହୋଇଛନ୍ତି 97,743 ଜଣ। ଏଭଳି ସ୍ଥିତିରେ ଦେଶରେ ଟିକାକରଣକୁ ବି ବେଶ୍ ଗୁରୁତ୍ୱ ଦିଆଯାଉଛି। ଗତ 24 ଘଣ୍ଟାରେ 33,85 ଜଣଙ୍କୁ ଟିକା ଦିଆସରିଛି। ଆପଣ ଦେଖୁଛନ୍ତି ଅର୍ଗସ ଅପଡେଟ ବୁଲେଟିନ। ସମୟ ଆଉ ଏକ ବ୍ରେକ୍ ର। ବ୍ରେକ୍ ପରେ ସ୍ୱାଗତ। ମିଲ୍ଖା ସିଂଙ୍କ ବିୟୋଗରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶ ଜଣେ ମହାନ କ୍ରୀଡ଼ାବିତ୍କୁ ହରାଇଲା। ଅଗଣିତ ଭାରତୀୟଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ ମିଲ୍ଖା ସିଂ। ତାଙ୍କ ପ୍ରେରଣାଦାୟକ ବ୍ୟକ୍ତିତ୍ୱ ପାଇଁ ଲକ୍ଷ ଲକ୍ଷ ଲୋକ ତାଙ୍କୁ ଭଲ ପାଉଥିବା କହିଛନ୍ତି ମୋଦି। କିଛିଦିନ ତଳେ ମିଲ୍ଖା ସିଂଙ୍କ ସହ କଥା ହୋଇଥିଲେ, ମାତ୍ର ଏହା ଶେଷ ବାର୍ତ୍ତାଳାପ ହେବ ବୋଲି ଜାଣିନଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଅନେକ କ୍ରୀଡ଼ାବିତ୍ ତାଙ୍କ ଜୀବନଯାତ୍ରାରୁ ଶକ୍ତି ପାଇବେ। ପରିବାର ସହ ପ୍ରଶଂସକଙ୍କୁ ଟ୍ୱିଟ୍ କରି ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। କିମ୍ବଦନ୍ତୀ ସ୍ପ୍ରିଣ୍ଟର ଫ୍ଲାଇଂ ଶିଖ ମିଲ୍ଖା ସିଂଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେ ବିଶ୍ୱ ଆଥଲେଟିକ୍ସରେ ଏକ ଅବିସ୍ମରଣୀୟ ଚିହ୍ନ ଛାଡ଼ି ଯାଇଛନ୍ତି। ଜାତି ତାଙ୍କୁ ସର୍ବଦା ଭାରତୀୟ କ୍ରୀଡ଼ାର ଉଜ୍ଜଳ ତାରକା ଭାବେ ମନେ ରଖିବ। ମିଲ୍ଖା ସିଂଙ୍କ ପରିବାର ଓ ଅନୁଗାମୀଙ୍କୁ ଟ୍ୱିଟ୍ କରି ସମବେଦନା ଜଣାଇଛନ୍ତି ଅମିତ ଶାହ। ସମୟ ସରିଛି, ବୁଲେଟିନ୍କୁ ଏଠି ସାରୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।